ଦାୟିତ୍ୱ ଗ୍ରହଣର ଚବିଶ ଘଣ୍ଟା ନ ପୂରୁଣୁ ବାଲେଶ୍ୱରର ନୂତନ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ସମନ୍ୱୟ ବୈଠକ ଆୟୋଜନ କରିଛନ୍ତି। ଜିଲ୍ଲା ପରିଷଦ ସଭାଗୃହରେ ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳ ଶ୍ରୀ ରାଉତ ଅଧ୍ୟକ୍ଷତା କରିବା ସହିତ ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ତଥା ସହଯୋଗ ଦ୍ୱାରା କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଆହ୍ୱାନ ଦେଇଥିଲେ। ଜନସାଧାରଣଙ୍କ ସେବକ ଭାବେ ନିଯୁକ୍ତ ହୋଇଥିବା ବେଳେ ଗୋଟିଏ ପରିବାରର ସଦସ୍ୟ ଭାବି ସମସ୍ତ ଲୋକଙ୍କୁ ଉଚିତ ସେବା ପ୍ରଦାନ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ତେବେ କାର୍ଯ୍ୟ କରିବା ବେଳେ ସରକାରୀ ଅଙ୍କୁଶ ଓ ନ୍ୟାୟିକ ସୀମା କେବେ ବି ଉଲ୍ଲଂଘନ ନ କରିବା ଉଚିତ। ସମସ୍ତଙ୍କ ସହଯୋଗ ରହିଲେ ବାଲେଶ୍ୱରକୁ ଏକ ନମ୍ବର ଜିଲ୍ଲାରେ ପହଞ୍ଚାଇ ହେବ ବୋଲି ଶ୍ରୀ ରାଉତ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଯଦିଓ ମୁଁ ଜିଲ୍ଲାର ମୁଖ୍ୟ, ଆପଣମାନେ ମୋ ପରିବାରର ସମସ୍ତ ଜଣେ ଜଣେ ସଦସ୍ୟ, ଆମେ ସମସ୍ତେ ଗୋଟେ ପରିବାର। ଯେ ଇଫ୍ ୱି ସିଙ୍କ୍ ସ୍ୱିମ୍ ଟୁଗେଦର ଦେନ୍ ୱି ସିଙ୍କ୍ ଟୁଗେଦର। ଯଦି ଏହି ଭରସାରେ ଆମେ କାମ କରିବା ତାହେଲେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଆମେ କରିପାରିବା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି, ତ୍ରିଲୋଚନ ପ୍ରଧାନ, ଏପିଡି ରାମଚନ୍ଦ୍ର ପଳତା, ନୀଳଗିରି ଆଇଟିଡିଆଇର ପ୍ରକଳ୍ପ ସଂଯୋଜକ ମାନସ ପାଢ଼ୀ ପ୍ରମୁଖ ଏଥିରେ ଯୋଗ ଦେଇ ଜିଲ୍ଲାପାଳଙ୍କ ପରାମର୍ଶ ଓ ନିର୍ଦ୍ଦେଶକୁ ଗୁରୁତ୍ୱର ସହ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ। ଜିଲ୍ଲା ପ୍ରଶାସନ ଅଧୀନସ୍ଥ ବିଭିନ୍ନ ବିଭାଗର ବହୁ ଅଧିକାରୀ ଏବଂ ବରିଷ୍ଠ କର୍ମଚାରୀ ଏହି ବୈଠକରେ ଉପସ୍ଥିତ ଥିଲେ।